ଆଜିର ନରସିଂହପୁର କପରେ ଏମିତି କଣ ହେଲା ଯେ ପାଣ୍ଡା ଗଡ଼ିଲା ପଡ଼ିଆ ମଝିକୁ ଆସିଲେ। ଚାଲନ୍ତୁ ଡେରି ନକରି ଫୁଲ୍ ଭିଡ଼ିଓ ଦେଖିବା। ନମସ୍କାର, ମୁଁ ପପୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। କାଲି ଥିଲା ଆମ ରିପବ୍ଲିକ ଡେ। ବାଉଁଶ ପୋତିବା ପାଇଁ ଗାତ ଖୋଳୁଛୁ। ଦେନ୍ ମିଥୁନ ସୋମର ଯାଇଥିଲେ ଫୁଲ ତୋଳାତୋଳି କରିବା ପାଇଁ। ଦେନ୍ ତାପରେ ଗୋଟେ ଇଣ୍ଡିଆ ମ୍ୟାପରେ କରାଯାଇଥିଲା। ସେ ମ୍ୟାପ୍ ଟି କରିଥିଲେ ସନ୍ତୋଷ ଆଉ ମୋ ବାପା ମିଶିକି କରିଥିଲେ। ଦେନ୍ ସାର୍ ଆମର ପତାକା ଉତ୍ତୋଳନ କରିଥିଲେ। ସାର୍ ଆମର କିଛି ବକ୍ତବ୍ୟ ପ୍ରଦାନ କରିଥିଲେ। ଆଉ ତାପରେ ଆମର ବିସ୍କୁଟ ବଣ୍ଟା ବଣ୍ଟି ହୋଇଥିଲା। ଦେନ୍ ସବୁ କାମ ସରିବା ପରେ ବାହାରି ଯାଇଥିଲେ ନରସିଂହପୁର ଖେଳ ଦେଖି। ତାପରେ ପହଞ୍ଚି ଯାଇଥିଲେ ନରସିଂହପୁର କପ୍ 2026 ଗ୍ରାଣ୍ଡ ଫାଇନାଲ। ଆଜି ପାଖାପାଖି 10,000ରୁ ଅଧିକ ଲୋକ ଆସିଛନ୍ତି। ଆମେ ପଡ଼ିଆରେ ପହଞ୍ଚିଲା ବେଳକୁ ପାଖାପାଖି 3 ଓଭର ଚାଲିଥିଲା। ପ୍ରଥମେ ଟସ୍ କରି ଅନୁଗୁଳ ବ୍ୟାଟିଂ ନେଇଥିଲା। ଆଜି ଗ୍ରାଣ୍ଡ ଫାଇନାଲରେ ପ୍ରବେଶ କରିଥିଲେ ଅନୁଗୁଳ ଭର୍ସେସ୍ ବ୍ରହ୍ମପୁର। ଏମିତି ଖେଳ ଚାଲୁଥିବା ଭିତରେ ମଝିରେ ପଳେଇ ଆସିଲା ଗରିଲା। ଅନୁଗୁଳ 20 ଓଭର ଖେଳି 9ଟି ୱିକେଟ୍ ଧରି ସଂଗ୍ରହ କରିଥିଲା 180 ରନ୍। ସେଥିମଧ୍ୟରୁ ତାଙ୍କ ଜଣେ ପ୍ଲେୟାର 3ଟା ମ୍ୟାଚରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏମିତି ଭାବରେ ଗୋଟେ ଇନିଂସ ଖେଳ ଶେଷ ହୋଇଯାଇଛି। ତାପରେ ଆସିଲୁ ଝାଲ ମଟର ଖାଇବା ପାଇଁ। ତାପରେ ପଳେଇ ଆସିଲି ମୋ ଜାଗାକୁ। ସେଠାରେ ଦେଖିଲି ଆମ ଗାଁର ସବୁ ପିଲାମାନେ ବସିଛନ୍ତି ଏକାଠି। ତାପରେ ଷ୍ଟାର୍ଟ ହେଇଥିଲା ଆମର ଦ୍ୱିତୀୟ ଇନିଂସ। ବ୍ରହ୍ମପୁରକୁ ଜିତିବାକୁ ଗଲେ 181 ଟାର୍ଗେଟ। ବ୍ରହ୍ମପୁର 2 ଓପନର ବ୍ୟାଟ୍ସମ୍ୟାନ ପ୍ରଥମ 6 ଓଭର ପାୱାର ପ୍ଲେରେ ଜୋରଦାର ମାଡ଼ କରିଥିଲେ। ଫାଷ୍ଟରୁ ଯାହା ଜଣା ପଡୁଥିଲା ଯେ ବ୍ରହ୍ମପୁର ଜିତିବ ବୋଲି। ୱିକେଟ୍ 6ଟି ପଡ଼ିଯିବାରୁ ବ୍ରହ୍ମପୁର ଡାଉନ ହେଇଯାଇଥିଲା। ତଥାପି ତାଙ୍କ ସଂଘର୍ଷ ଜାରି ରହିଥିଲା। ଏମିତି ଭାବରେ କଣ୍ଟେଷ୍ଟ ଆଡକୁ ମ୍ୟାଚ ଗତି କରୁଥିଲା। ଲାଷ୍ଟ 6ଟି ବଲରେ ବ୍ରହ୍ମପୁର ଜିତିବାକୁ ଗଲେ 15 ରନ୍ ଆବଶ୍ୟକ ଥିଲା। ଏମିତି ଭାବରେ ବ୍ରହ୍ମପୁର ହାରିଥିଲା ଆଉ ଅନୁଗୁଳ ଚମ୍ପିୟନ ହେଇଥିଲା। ଭିଡିଓ ଭଲ ଲାଗିଥିଲା ଲାଇକ୍ ଫଲୋ ସବସ୍କ୍ରାଇବ ନିହାତି କରିକି ଯିବେ। ରହିଲି ନମସ୍କାର, ଜୟ ଜଗନ୍ନାଥ।